ବାମନ ପରଶୁରାମ ରାମ ବଳରାମ ଏବଂ ବୁଦ୍ଧ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे। महाभारत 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 मुचकरे बुलाए सारा जगत मुचकरे बुलाए सारा जगत महाभारत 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 ପିଲାଦିନେ କରିଥିଲି ହାଟିରେ ମୋଦି ସମ୍ପଦ ଦେଖିଥିଲେ ପୁରୁଷ ଭଟଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଜାଣିବାକୁ महाभारत महाभारत যুদ্ধ ମୁଁ କରିଛି ହେଲେ ଧରିନି ଅସ୍ତ୍ର ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର ମହାଭାରତ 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 ଶାସନ ହାତେ ମୁଢି ଚାଲିଲା ଛିଟି କୋଟି ବସ୍ତ୍ର ଦେଇ ପୁଣି ନଜାଣି ବାରିଛି ଭଣଜାର ପରେ ଆମ ଦେଶକୁ ମାରିଛି ଆମ ରୂପେ ଅଭିମନ୍ୟୁ ଭଣଜା ନାସିଛି ଅର୍ଜୁନକୁ ଗ୍ରହଣ କରି ନଚେଇଛି ପାଖରେ ତା ପୁଣି ମୁଢି ସାରଥି ସାଜିଛି महाभारत
কুরুক্ষেত্র মো লাগি ধর্মক্ষেত্র কুরুক্ষেত্র মো লাগি ধর্মক্ষেত্র মহাভারত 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 মুচ্চা করে বুলায় সারা জগত মুচ্চা করে বুলায় সারা জগত